ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଯିବା ମାନା ଗାଁ, ମାନେ ବଦ୍ରିନାଥ ପାଖରେ ଥିବା ଭାରତର ପ୍ରଥମ ଗାଁ ମାନା, ଯାହାକି ବଦ୍ରିନାଥରୁ 3 କିଲୋମିଟର ଦୂରରେ ରହିଅଛି। ମାନା ଗାଁ ଦେଇକି ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ। ଏହି ଗାଁରେ ମହର୍ଷି ବେଦବ୍ୟାସ 18ଟି ବେଦର ରଚନା କରିଥିଲେ। ଆଗରୁ ଆପଣମାନେ ବଦ୍ରିନାଥର ଭିଡ଼ିଓ ଦେଖିଥିବେ, ଯଦି ଦେଖିନାହାନ୍ତି ଡେସ୍କ୍ରିପସନ୍ରୁ ଯାଇକରି ଦେଖିନିଅନ୍ତୁ। ବଦ୍ରିନାଥ କିପରି ଆସିବେ, କେଉଁଠି ରହିବେ, ଦର୍ଶନ କରିବାର ଟାଇମିଂ ସେଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ବଦ୍ରିନାଥରୁ 3 କିଲୋମିଟର ଦୂରରେ ଅବସ୍ଥିତ ମାନା ଗାଁ, ସରସ୍ୱତୀ ନଦୀ, ସ୍ୱର୍ଗରୋହିଣୀ, ବସୁଧରା ୱାଟରଫଲ୍, ଏହିସବୁ ଜାଗା ଗୁଡ଼ିକରୁ ଆପଣମାନେ ଦର୍ଶନ କରିପାରିବେ। ଆଗରୁ ଏହା ଭାରତର ଅନ୍ତିମ ଗାଁ ଥିଲା, କିନ୍ତୁ ଅକ୍ଟୋବର 21 2022 ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହା ଇଣ୍ଡିଆର ପ୍ରଥମ ଭିଲେଜର ମାନ୍ୟତା ପାଇଥିଲା। ଏହା ଏକ ଛୋଟ ଗାଁ ଯାହାର ପପୁଲେସନ୍ 9216। ନେକ୍ସଟ ଭିଡ଼ିଓରେ ଭାରତର ଅନ୍ତିମ ଗ୍ରାମ ଧନୁଷକୋଡ଼ି ତାମିଲନାଡ଼ୁକୁ ମଧ୍ୟ ଆପଣ ଦେଖିବେ। ବହୁତ ଛୋଟ ଗ୍ରାମ ମାନା। ଗଣେଶ ଭଗବାନ ଏଇଠାରେ ମହାଭାରତ ଲେଖିଥିଲେ ମହର୍ଷି ବେଦବ୍ୟାସଙ୍କ ଦ୍ୱାରା। ଏଇଠାରେ ଆପଣ ଇଣ୍ଡିଆର ପ୍ରଥମ ଟି ସପ୍ ବି ଦେଖିପାରିବେ। ନର୍ମାଲଠୁ ଆରମ୍ଭ କରି ସ୍ପେଶାଲ ଚା ମଧ୍ୟ ଆପଣ ପିଇପାରିବେ। ଇଏ ହେଉଛି ସ୍ୱର୍ଗରୋହିଣୀ ରାସ୍ତା। ଏହାଠାରୁ 5 କିଲୋମିଟର ଦୂରରେ ବସୁଧରା ୱାଟରଫଲ୍ ଅଛି। ମାନ୍ୟତା ଏହି ବାଟ ଦେଇ ପାଣ୍ଡବମାନେ ସ୍ୱର୍ଗକୁ ଯାତ୍ରା କରିଥିଲେ। ଏହି ଗାଁର ପୌରାଣିକ ନାମ ମଣିଭଦ୍ର। ଏହା ସରସ୍ୱତୀ ନଦୀ ପାଖରେ ଥିବା ଏକ ଖୁବ୍ ସୁନ୍ଦର ଗ୍ରାମ। ପ୍ରାକୃତିକ ଜିନିଷ ସହ ବହୁତ ପୌରାଣିକ ସ୍ଥାନର ଅପୂର୍ବ ଅଲୁଭା ଦୃଶ୍ୟ। ଏଠାରେ ଥିବା ସରସ୍ୱତୀ ନଦୀ କେବଳ ଏହି ପାଖରେ ଦେଖାଇ ଦେଇଥାନ୍ତି, ଆଉ କେଉଁଠାରେ ଦେଖିବାକୁ ମିଳନ୍ତି ନାହିଁ। ଅଦୃଶ୍ୟ ହୋଇ ଗତି କରୁଥାନ୍ତି। କୁହାଯାଏ ଯେତେବେଳେ ଗଣେଶ ଭଗବାନ ମହର୍ଷି ବେଦବ୍ୟାସ ଠାରୁ ମହାଭାରତ ବେଦ ଲେଖୁଥିଲେ, ସରସ୍ୱତୀ ନଦୀ ବହୁତ ଗର୍ଜନ କରି ଗତି କରୁଥିଲେ। ଗଣେଶ ଭଗବାନ ମନା କରିବା ପରେ ବି ସେ ଶୁଣିନଥିଲେ। ଶେଷରେ ଗଣେଶ ଭଗବାନ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତମେ ଏହା ଛଡ଼ା ଆଉ କେଉଁଠାରେ ଦେଖିବାକୁ ପାଇବ ନାହିଁ। ପଡ଼ିବନି। ଆପଣମାନେ ଭିଡ଼ିଓରେ ଦେଖୁଥିବେ ଆଉ ଶୁଣୁଥିବେ ସରସ୍ୱତୀ ନଦୀର ଗର୍ଜନ। ଏଠାରେ ଆପଣମାନେ ଦେଖିପାରିବେ ଭୀମ ପୋଲ। ସରସ୍ୱତୀ ନଦୀକୁ ପାର ହେବା ପାଇଁ ଭୀମ ଏହି ପୋଲ ନିର୍ମାଣ କରିଥିଲେ। ଭୀମ ପୋଲଠୁ ଆପଣମାନେ ଭଲ ଭଲ ଜାଗା ବି ଯାଇପାରିବେ। ପ୍ରଥମେ ବସୁଧରା ୱାଟରଫଲ୍। ଭୀମ ପୋଲଠାରୁ 5 କିଲୋମିଟର ଦୂରରେ ବସୁଧରା ୱାଟରଫଲ୍ ଅବସ୍ଥିତ। ସେକେଣ୍ଡ ତପ୍ତକୁଣ୍ଡ, ଯେଉଁଠାରେ 12 ମାସ ପାଣି ଗରମ ରହିଥାଏ, ଯେଉଁଠାରେ ଆପଣମାନେ ସ୍ନାନ କରି ଦେହର ଏବଂ ଚର୍ମର ବିଭିନ୍ନ ସମସ୍ୟାର ନିରାକରଣ କରିପାରିବେ। ଥାର୍ଡ଼ ହେଉଛି ମାତା ମୂର୍ତ୍ତି ମନ୍ଦିର। ଏଇଠାରେ ମାତା ମୂର୍ତ୍ତି ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏଇଠାରେ ମାତା ମୂର୍ତ୍ତି ଭଗବାନ ବିଷ୍ଣୁଙ୍କୁ ନିଜର ପୁତ୍ର ହେବା ପାଇଁ ଅନୁରୋଧ କରିଥିଲେ, ଯାହାଦ୍ୱାରା ଭଗବାନ ବିଷ୍ଣୁ ନର ଏବଂ ନାରାୟଣ ଭାବରେ ଜନ୍ମ ହୋଇ ମାତାଙ୍କର ଇଚ୍ଛା ପୂରଣ କରିଥିଲେ। ଫୋର୍ଥ ହେଉଛି ଟ୍ରାକିଂ ଆଡ଼ଭେଞ୍ଚର। ଏଇଠାରେ ଆପଣମାନେ ଟ୍ରାକିଂର ମଜା ନେଇପାରିବେ। ଆପଣ ବିଭିନ୍ନ ଚାହା ଗଛ, ଜଡ଼ିବୁଟି, ବହୁତ ଔଷଧୀୟ ବୃକ୍ଷ ମଧ୍ୟ ଦେଖିପାରିବେ। ଆପଣ ଜାଣିଥିବେ ବଦ୍ରିନାଥ ମେରୁ ନେଇ ଅକ୍ଟୋବର ଯାକେ ଖୋଲା ରୁହେ, ତାପରେ ବନ୍ଦ ହେଇଯାଏ। ସେହିପରି ଏହି ଜାଗାରେ ମଧ୍ୟ ବରଫ ଆଚ୍ଛାଦିତ ହେଇଯାଏ, ତେଣୁ ଏଇ ଜାଗାରେ ମଧ୍ୟ ଲୋକ ଆସିବା କମ୍ ହେଇଯାଆନ୍ତି ଏବଂ ଏଇ ଜାଗା ବି ବନ୍ଦ ହେଇଯାଏ ସେଇ ଅକ୍ଟୋବର ଗଲା ପରେ। ଇଏ ହେଉଛି ମାତା ସରସ୍ୱତୀଙ୍କର ମନ୍ଦିର, ଯାହାର ନିର୍ମାଣ ଓ କନଷ୍ଟ୍ରକ୍ସନ୍ କାମ ଚାଲିଅଛି। ମନ୍ଦିର ପାଖରେ ସରସ୍ୱତୀ ନଦୀ। ଏବେ ଭୀମ ପୋଲ ଠାରେ ଲାଗୁଛି ମାତା ସରସ୍ୱତୀଙ୍କ ଗର୍ଜନ କିପରି କରୁଛନ୍ତି। ଏଠୁ ଆପଣ ଜଳ ମଧ୍ୟ ନେଇ ଘରକୁ ଯାଇପାରିବେ। ଏଠାକାର ପାହାଡ଼ ଆପଣମାନେ ଦେଖୁଥିବେ, ଲାଗୁଛି ଏପରି ଗ୍ରନ୍ଥ ପୃଷ୍ଠର କଟିଂ ଭଳି। ଏଇଠାରେ ଆପଣମାନେ ବ୍ୟାସ ଗୁମ୍ଫା ଏବଂ ଗଣେଶ ଗୁମ୍ଫା ମଧ୍ୟ ଦେଖିପାରିବେ। ଏଇଠାରେ ଗଣେଶ ଭଗବାନ ମହାଭାରତ ଏବଂ ବେଦର ରଚନା କରିଥିଲେ। ଏଠାକୁ ଆସି ଆପଣ ବିଭିନ୍ନ ଦୋକାନ ବି ଦେଖିପାରିବେ। ଏଠାକୁ ଆସନ୍ତୁ ଆଉ ନ୍ୟାଚୁରାଲ୍ ବିୟୁଟିକୁ ଏନ୍ଜୟ କରନ୍ତୁ। ତା ସହିତ ଆସିକିନା ନିହାତି ଗୋଟେ ଚା ପିଇବାକୁ ଭୁଲନ୍ତୁ ନାହିଁ। ଏପଟେ ଆପଣ ଦେଖିପାରିବେ ବହୁତ ଭିନ୍ନ ଭିନ୍ନ ଚା ଦୋକାନ, ଯେଉଁଟା 1962ରୁ ପ୍ରଥମ ଚା ଦୋକାନ ବୋଲି ଲେଖାଯାଇଛି। ସେଟା ଆପଣ ଇଣ୍ଡିଆ ଫ୍ଲାଏ ବି ଦେଖୁଥିବେ। ଇଏ ହେଉଛି ଆମର ଇଣ୍ଡିଆର ପ୍ରଥମ ଗାଁ ମାନା ଭିଲେଜ। ଆସନ୍ତୁ ନିଜ ସାଙ୍ଗମାନଙ୍କ ସହିତ, ନିଜ ପରିବାର ସହିତ, ଆଉ ଏହି ପ୍ରାକୃତିକ ଦୃଶ୍ୟକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଆପଣମାନେ ବଦ୍ରିନାଥ ଆସିକରି ଏଇସବୁ ଜାଗା ଗୁଡ଼ିକ ଆପଣ ସବୁ ଦେଖିପାରିବେ। ସାଙ୍ଗମାନେ, ଏହା ହେଉଛି କମ୍ପ୍ଲିଟ୍ ଡିଟେଲ୍ସ ଅଫ୍ ମାନା ଭିଲେଜର। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କମେଣ୍ଟ ସହ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନିଜର ପରିବାରର ସୁରକ୍ଷା କରିବା ସହ ପରିବେଶକୁ ସୁରକ୍ଷା କରିଥାନ୍ତୁ। Let's celebrate a green Diwali without firecrackers and pollutions. Have a safe and happy Diwali, friends.